ଏବେ ଆସନ୍ତୁ ବିଜେଡିର ଏକ ପ୍ରେସମିଟ୍ ଆସୁଛି। ସସ୍ମିତ ପାତ୍ର କ'ଣ କହୁଛନ୍ତି, ସିଧାସଳଖ ଯିବା। ବିଜୁ ଜନତା ଦଳ ଏକ ସୁଦୃଢ଼ ସ୍ଥିତିରେ ସୁଦୃଢ଼ ସ୍ଥାନରେ ଅଛି। ଆସନ୍ତା ନିର୍ବାଚନରେ ଆପଣ ଜାଣି ଖୁସି ହେବେ ଯେ ବିଜୁ ଜନତା ଦଳ ଓଡ଼ିଶା ବିଧାନସଭା ନିର୍ବାଚନରେ 120ରୁ ଉର୍ଦ୍ଧ ସିଟ୍ ଏବଂ ଲୋକସଭା ନିର୍ବାଚନରେ 17ରୁ ଅଧିକ ସିଟ୍ ଜିତିବାକୁ ଯାଉଛି। 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ସେମାନେ ମନ ବନେଇ ସାରିଛନ୍ତି ଯେ ତାଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ସେମାନେ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଏବଂ କରିବେ। ଏବଂ ରେକର୍ଡ ସଂଖ୍ୟକ ସିଟ୍ ଜିତେଇକରି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଆଶୀର୍ବାଦଟି ଦେବେ। ଆମକୁ ଦେଖିବାକୁ ମିଳୁଛି ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟି କିଛି ନେତାଙ୍କୁ ପାଛୋଟି ନେଉଛି। ସେମାନେ କିଏ? ଯେଉଁମାନଙ୍କୁ ବିଜୁ ଜନତା ଦଳ କାଢ଼ି ଦେଇଛି ସେମାନଙ୍କ ଜନବିରୋଧୀ କାର୍ଯ୍ୟ ପାଇଁ, ସେମାନେ ଯେଉଁମାନଙ୍କୁ କି ବିଜୁ ଜନତା ଦଳର ଆଉ ଟିକେଟ୍ ମିଳିବନି, ସେମାନେ ଏମାନେ ଯେଉଁମାନେ ବିଜୁ ଜନତା ଦଳରେ ତାଙ୍କର କିଛି ଭବିଷ୍ୟତ ନାହିଁ, ସେମାନେ। ଆପଣ କହିବେ ଏ ପ୍ରକାର ଲୋକଙ୍କୁ କାହିଁକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଛୋଟି ନେଉଛି? ଏଥିପାଇଁ ପାଛୋଟି ନେଉଛି କାରଣ 147 ବିଧାନସଭା ଏବଂ 21 ଲୋକସଭା ସିଟ୍ରେ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ପ୍ରତ୍ୟାଶୀ ନାହାନ୍ତି। ସେଥିପାଇଁ ଏ ପ୍ରକାର ନେତା ଯେଉଁମାନେ ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ତଡ଼ା ହୋଇଥିଲେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳ ଟିକେଟ୍ ଦେବ ନାହିଁ, କିଛି ସମ୍ଭାବନା ନାହିଁ, କିମ୍ବା ବିଜୁ ଜନତା ଦଳରେ ଯେଉଁମାନଙ୍କର ଆଉ କୌଣସି ଭବିଷ୍ୟତ ନାହିଁ, ସେହି ପ୍ରକାର ଲୋକଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପାଛୋଟି ନେଉଛି। ସବିଶେଷରେ ଏତିକି କହିବାକୁ ଚାହିଁବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର କାର୍ଯ୍ୟରେ କାର୍ଯ୍ୟରତ ରହିଛି, ଓଡ଼ିଶାର ବିକାଶରେ କାର୍ଯ୍ୟରତ ରହିଛି। ଓଡ଼ିଶାବାସୀଙ୍କ ସହିତ ଆମେ ଥିଲୁ, ଅଛୁ ଓ ସଦାସର୍ବଦା ରହିବୁ। ଏହି ବିଶ୍ୱାସ, ଏହି ଭରସା ଏବଂ ଏହି ଦୃଢ଼ ପ୍ରତିବଦ୍ଧତା ବିଜୁ ଜନତା ଦଳର 4.5 କୋଟି ଓଡ଼ିଶାବାସୀଙ୍କ ସହିତ ସଦାସର୍ବଦା ରହିବ। ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, ଅରବିନ୍ଦ ବାବୁ, ଶ୍ରୀ ଅରବିନ୍ଦ ଢାଲି ଆପଣ କହୁଛନ୍ତି ସେ ଆଜି ଛାଡ଼ିକି ପଳେଇଲେ, କାହିଁକି ଛାଡ଼ିକି ପଳେଇଲେ? ଶ୍ରୀ ଢାଲିଙ୍କୁ ଦଳ ତରଫରୁ କୁହାହେଇଥିଲା କି ତାଙ୍କୁ ଟିକେଟ୍ ମିଳିବନି ବୋଲି। ତ ସ୍ୱାଭାବିକ ଭାବରେ ଯେତେବେଳେ ଢାଲି ବାବୁଙ୍କୁ ବିଜୁ ଜନତା ଦଳ ଟିକେଟ୍ ଆଉ ଦେବାର ନଥିଲା, ତାଙ୍କୁ କୁହାଗଲା ଯେ ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଗଲେ। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି 147 ଆସେମ୍ବଲି ଏବଂ 21ଟି ଲୋକସଭାରେ ସବିଶେଷରେ, ତ ସ୍ୱାଭାବିକ ଭାବରେ ଢାଲି ବାବୁ ଯାଇଛନ୍ତି। ଯଦି କାଲି ବିଜୁ ଜନତା ଦଳ କହିଦେବ କି ଆଜ୍ଞା ଆମେ ଟିକେଟ୍ ଦେବୁ, ସେ ପୁରା ଆଜି ସନ୍ଧ୍ୟାରେ ଆସି ପୁଣି ବିଜୁ ଜନତା ଦଳରେ ଜଏନ୍ କରିଯିବେ। ଏଇଟା ହେଉଛି ବାସ୍ତବିକତା କି ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ ଆଇଦର ତଡ଼ି ଦେଇଛି, ସାର୍ ଜାଣିଛନ୍ତି ସମ୍ଭାବନା ନାହିଁ ଟିକେଟ୍ର, କିମ୍ବା ଯେଉଁମାନେ ଆଜି ଯାଉଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ କହିଦେଇଛି ଆଜ୍ଞା ଟିକେଟ୍ ନାହିଁ। କେହି ବିଜୁ ଜନତା ଦଳର ଟିକେଟ୍ ହାତରେ ରଖିକିରି ସେଠିକି ଯାଉଛି କି? ନାହିଁ, ବାସ୍ତବିକତା ସେଇଟା। ଦେଖନ୍ତୁ, ଆମେ ବି ଗଣମାଧ୍ୟମରେ ଏ ପ୍ରକାର ଗୁଜବ ଶୁଣୁଛୁ, ଏ ଯେଉଁ ମେଣ୍ଟ ଗୁଜବ, ଏବଂ ଆମେ ଯାହା ବୁଝୁଛୁ ତାହା ହେଉଛି କି ଏଇ ଯେଉଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ, କିଛି ନେତା ଏହି ପ୍ରକାରର ଗୁଜବକୁ ଗଣମାଧ୍ୟମ ମାଧ୍ୟମରେ ବେଶୀ ପ୍ରଚାର ପ୍ରସାର କରାଉଛନ୍ତି। କାହିଁକି କରାଉଛନ୍ତି ଆମେ ବି ବୁଝିପାରିନୁ, ଏଇଟା ହେଉଛି ଆମର ଉତ୍ତର। ପାଇଲେ ତ
ଆଜ୍ଞା ମୁଁ ପୁରା କହିଲି ଆଇଦର ତଡ଼ା ଖାଇଥିବେ ବିଜୁ ଜନତା ଦଳରୁ ଆପଣଙ୍କର ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ସେମାନେ ଜଏନ୍ କରିବେ। ଯେଉଁମାନଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଜଣା ହେଇଯାଇଛି ସେମାନେ ଜଏନ୍ କରିବେ, କିମ୍ବା ଯେଉଁମାନଙ୍କର ଭବିଷ୍ୟତ ବିଜୁ ଜନତା ଦଳରେ ନାହିଁ ସେମାନେ ଜଏନ୍ କରିବେ। ଭାଇ ଆପଣ ମୋତେ କହିଲେ କୌଣସି ଜଣେ ନେତା ଆଜି, କାରଣ ବିଜୁ ଜନତା ଦଳ ଟିକେଟ୍ ପାଇଲା ମାନେ ଜିତିବାର ଚାନ୍ସ ବଢ଼ିଯାଉଛି ନା ନାହିଁ? ସ୍ୱାଭାବିକ ଭାବରେ ବଢ଼ିଯାଉଛି। ସେ କିଏ ବିଜୁ ଜନତା ଦଳ ଟିକେଟ୍ଟା ହାତରେ ଧରିକିରି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବ କି? ଯାହାକୁ ବିଜୁ ଜନତା ଦଳ ଟିକେଟ୍ ମନା ହେଇଯାଇଛି ସେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ପାଖକୁ ଯିବ, କାହିଁକି ଯିବ? କାରଣ ତାପରେ କ୍ୟାଣ୍ଡିଡେଟ୍ ନାହାନ୍ତି ଭାଇ, 147 ବିଧାନସଭା ଏବଂ 21 ଲୋକସଭା ଆସନ୍ତ ପୁଣି ଲଢ଼େଇବେ, କେମିତି ଲଢ଼େଇବେ? ଏଇ ତିନିଟା କ୍ୟାଟେଗୋରିରେ ନେଇକି ଲଢ଼େଇବେ। ମୁଁ ତ ଗୁଜବ ବିଷୟରେ ଭାଇ କହିସାରିଲିଣି, ତା ଉପରେ ବି ଆପଣ ଯଦି ପ୍ରଶ୍ନ କରିବେ ସ୍ପଷ୍ଟ ହେଇଗଲା। ଦେଖନ୍ତୁ, ସବିଶେଷ ବିବରଣୀ ଗଣମାଧ୍ୟମ ସାମ୍ନାରେ ଆଟଲିଷ୍ଟ ନିର୍ବାଚନ ସମୟରେ ଦିଆଯାଏ ନାହିଁ, କିନ୍ତୁ ଯେତେବେଳେ ଆମେ କହୁଛୁ ଏକ ଦାୟିତ୍ୱବାନ ଦଳ ଭାବରେ ଯିଏ ଓଡ଼ିଶାବାସୀଙ୍କ ସେବା 24 ବର୍ଷ ହେଲା କରିଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ କରୁଛୁ, ଆମେ କେବେ କୌଣସି ଭୁଲ ବିଷୟ କହିନୁ। ଯେତେବେଳେ କହିଛୁ